ମୋର ବାପା ଆଉ ଭାଇ ଗୋଟେ ଜାଗା କିଣିଥିଲେ ଲକ୍ଷ୍ମୀ ସାଗରରେ ପାଖରେ, ଥାନା ପାଖରେ। ସିଏ ଜାଗାରେ କିଏ କବ୍ଜା କରିଦେଇଛି। ଏଇଟା ଆମର ପଟ୍ଟା 2010ରେ ଜାଗା କିଣା ହେଇଯାଇଥିଲା। ପଟ୍ଟା ବାହାରିଲା ପରେ 2014ରେ କିଛି ଲୋକ ଆମ ଉପରେ କେସ୍ କରିଥିଲେ ତାଙ୍କ ଜାଗା କହିକି। 2025ରେ ଆମେ କୋର୍ଟରୁ ଜଜମେଣ୍ଟ ଆସିଛି ଆମ ଫେଭରରେ। କାଲି ମୁଁ ପଠେଇଥିଲି ଦୁଇ ଚାରିଟା ପିଲାଙ୍କୁ ଜାଗା ସଫାସଫି କରିବା ପାଇଁ ଆଉ ୱାଚମ୍ୟାନକୁ। କାଲି ତାକୁ ବହୁତ ପିଟିଛନ୍ତି। ତାକୁ ସେ ତା ଜୀବନ ବଞ୍ଚେଇକି ସନସାଇନ୍ ହସ୍ପିଟାଲ ଭିତରେ ଯାଇକି ଟ୍ରିଟମେଣ୍ଟ ନେଇକି ବଞ୍ଚିଛି। ଆମକୁ ହଇରାଣ କରୁଛନ୍ତି, ଆମ ଜାଗା ଭିତରେ ପଶିବା ପାଇଁ ଆମକୁ ହଇରାଣ କରୁଛନ୍ତି। ଏଇ ପାଖାପାଖି ଲୋକାଲ ଲୋକ ଯିଏ ଆମ ଉପରେ କେସ୍ କରିଥିବେ, ସେଇଆ ନିହାତି ଥିବେ। ଆଉ ଆମେ ଆଜି ତାଙ୍କ ନାଁରୁ ଗୋଟେ ଏଫଆଇଆର ଦେଇଛୁ। ଆମ ପିଲା ଯାହାକୁ ମାଡ଼ ପଡ଼ିଛି, ସେ ଆଜି ଗୋଟେ ଏଫଆଇଆରଟା ଦିଆହେଇଛି। ପୁଲିସ କହିଲେ କି ନେସେସରି ଆକ୍ସନ୍ ନିଆଯିବ ଆଉ ତାକୁ ସଲ୍ଭ ଆଉଟ୍ କରାଯିବ। ପୂଜା ସମୟ ଆମ ଘର କରିବୁ କହି ଜାଗାଟା କିଣିଥିଲୁ। ଏବେ ଏମିତି କଲେ ଆମେ କ'ଣ କରିବୁ? ଜାଗା 2010ରେ କିଣା ହେଇଥିଲା। ନା, ଗୋଟେ ଲୋକାଲ ଲୋକ ଥିଲେ, ଜଣେ ଥିଲେ ଗୋଟେ ଭଦ୍ର ଲୋକ, ତାଙ୍କରୁ କିଣା। ସେମିତି କିଛି ଓପେନଲି କହୁନାହାନ୍ତି, କିନ୍ତୁ ଆମ ଜାଗା ଭିତରେ ଆମକୁ ଯିବା ପାଇଁ ଦଉନାହାନ୍ତି। ଗଲେ ବାଡ଼ଉଛନ୍ତି। କାଲି ଯେମିତି ଗଲେ ସଫାସଫି ପାଇଁ, ତାଙ୍କୁ ବଢ଼ା ହେଇଛି, ହଇରାଣ କରାହଉଛି। ଡାଇରେକ୍ଟଲି କିଛି କୁହା ହେଇନି, ବୋଧେ ସିଏ ସେୟା ଚାହୁଁଛନ୍ତି। ଆମ ଜାଗା ଭିତରକୁ ଆମକୁ ଯିବାକୁ ଦଉନାହାନ୍ତି ସେମାନେ। କାଲି ତ 15 ଜଣ ଆସିକି ତାକୁ ବାଢ଼େଇଛନ୍ତି ପିଲାଟାକୁ, କହୁଛି ୱାଚମ୍ୟାନଟା। ଜାଗାରେ କ'ଣ ରହୁଛନ୍ତି ସେମାନେ ନା ଆସିକିରି ବାଡ଼େଇକିରି ପଳେଇଲେ? ଭିତରେ କିଏ ଇଲିଗାଲି ପଶିକି ରହୁଛି ଗୋଟେ କିଏ, ଆଉ ବାହାରୁ ସେ ଡାକି ଦଉଛନ୍ତି, 15-20 ପିଲା ଆସି ଯାଉଛନ୍ତି, ସାଙ୍ଗେ ସାଙ୍ଗେ ଆସି ଯାଉଛନ୍ତି। ଆପଣ ଜାଗା ଭିତରେ ଜଣେ ଅଛି କିଏ ଲୋକ? ବୋଧେ ସିଏ ରଖିଛନ୍ତି। ଆମେ ନା ଆଜ୍ଞା, ମତେ ତ ଭୟ ହଉଛି। ମୋ ପିଲାଙ୍କୁ ବାଢ଼ଉଛନ୍ତି, ମୁଁ ଗଲେ ମତେ ବି ବାଢ଼େଇବେ କାଳେ। ହେଇପାରେ, ମୁଁ କହିପାରୁନି କିଛି। କାଲି ଯେମିତି ତାକୁ ବାଢ଼େଇଛନ୍ତି ମୋ ଲୋକକୁ, ମୁଁ ଆଉ କିଛି କହିପାରୁନି। ସାର୍, ଆପଣ ପୋଲିସ କହିଲେ ନେସେସରି ଆକ୍ସନ ନିଆଯିବ ଆଉ ତାକୁ ଯେତେ ହଉ ସଲ୍ଭ କରାଯିବ। ପୂଜା ସମୟ ଆସୁଛି। ଇଏ ଲକ୍ଷ୍ମୀ ସାଗର ଯୋଉ ଆନନ୍ଦ ପ୍ଲାଜାରୁ ପଶିବେ, ସିଧା ଆସିବେ, ରାଇଟ୍ ସାଇଡରେ ଗୋଟେ ଜାଗାଟା ଅଛି, ବୋର୍ଡ ମରା ହେଇଛି। ଆମର ଗେଟ୍ ଥିଲା, ଗେଟ୍ଟା ବି ଭାଙ୍ଗି ଦେଇଛନ୍ତି କାଲି ରାତିରେ। କେତେ ଏରିଆ, କେତେ ଏରିଆ? ଛୋଟ ଜାଗାଟା ଆଜ୍ଞା, 5-6 ହଜାର, 6-7 ହଜାର ସ୍କୋୟାର ଫିଟ୍ ଭିତରେ। ମୁଁ କହିପାରିବିନି ଆଜ୍ଞା ପ୍ରପରଲି। ନିଶାଡ଼ି ବି ହେଇପାରନ୍ତି, କାହିଁକି ଯୋଉ ଭଳିଆ ବାଢ଼େଇଛନ୍ତି ମୋ ପିଲାକୁ, ବହୁତ ତାକୁ ଇଞ୍ଜୁରି ହେଇଛି। ଏବେ ବି ଭୁବନେଶ୍ୱରରୁ ଆପଣଙ୍କ ଠାରୁ ବଟି ଆଦାୟ କରୁଛନ୍ତି ଭୁବନେଶ୍ୱର ପିଲା, କିନ୍ତୁ ଆଜ୍ଞା ଚାଲିଛି, ଆଉ ଆମେ କ'ଣ କହିବା ଆଜ୍ଞା? ସେ ଜାଗାଟି ଆପଣ ଏବେ କ'ଣ କରିବାକୁ ଚାହୁଁଛନ୍ତି? ମୁଁ ଘର ଗୋଟେ କରିବା ଚାହୁଁଛି ଆଜ୍ଞା। ରହିବା ପାଇଁ? ହଁ। ପୂଜା ପୂର୍ବରୁ ଏସବୁ ଗୁଣ୍ଡା କ'ଣ ଆକ୍ଟିଭ ହେଇଛନ୍ତି ଲାଗୁଛି? ଲାଗୁଛି ଆଜ୍ଞା ସେଇଭଳିଆ। ଆମ ଜାଗା ଭିତରେ ଆମେ ଯାଇପାରୁନୁ ଆଜ୍ଞା, ଆଉ ୟାଠୁ ଅନସେଫ୍ କ'ଣ ହେବ? କ'ଣ ଏଇ ଆଇନକି ଡରୁନାହାନ୍ତି? କହିପାରିବିନି ଆଜ୍ଞା। ଆଇନ ଉପରେ ବିଶ୍ୱାସ ଅଛି, ନ୍ୟାୟ ପାଇବୁ? ଆମକୁ ନିହାତି ବିଶ୍ୱାସ ଅଛି। ଆମେ ସେଇ ଜିନିଷ ପାଇଁ କୋର୍ଟକୁ ଯାଇକି ଲଢ଼ିକି ଜଜମେଣ୍ଟ ଆଣିଛୁ। ଆମ ଫେଭରରେ ଜଜମେଣ୍ଟ ଆସିଛି, ତାପରେ ବି ଆମେ ପଶି ପାରୁନୁ। ପୋଲିସ କ'ଣ ସାହାଯ୍ୟ ଚାହୁଁଛି? ପୋଲିସରୁ ସାହାଯ୍ୟ ଚାହୁଁଛୁ କି ଆମେ ଆମ ଜାଗାଟା ଆମ ପୋଜିସନକୁ ଆସୁ। ଯିଏ ଇଲିଗାଲି ଆସୁଛନ୍ତି ତାକୁ ବାହାର କରାଯାଉ, ଜାଗାର ଡକ୍ୟୁମେଣ୍ଟ ମାଗିକି ଲୋକଙ୍କୁ ଭିତର ଛଡ଼ାଯାଉ। ତା ପଛରେ ଆଉ କିଛି ବଡ଼ ଷଡ଼ଯନ୍ତ୍ର ଭାବୁଛନ୍ତି, କାହାର ହାତ ଅଛି? ନା ଆଜ୍ଞା, ସେମିତି ମୋ ମାଇଣ୍ଡରେ କିଛି ନାହିଁ। ଧନ୍ୟବାଦ।